ଏଠାରେ ବିକାଶର ବଡ଼ ସ୍ୱପ୍ନ ଦେଖାଇଲେ ସରକାର। ନିଜ ଶାସନର ପଞ୍ଚମ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟବାସୀଙ୍କୁ ପୁଳା ପୁଳା ପ୍ରତିଶ୍ରୁତିରେ ପୋତି ପକାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଯୋଗୁଁ ପୂର୍ତ୍ତି ଉତ୍ସବକୁ ପାଳନ କରାନଯାଇଥିଲେ ବି କ୍ୟାବିନେଟ୍ ବୈଠକ ସହ ମନ୍ତ୍ରୀ ପରିଷଦ ବୈଠକ ଡାକି ଲୋକାଭିମୁଖୀ ଯୋଜନା ନାଁରେ ରାଜନୈତିକ କାର୍ଡ ଖେଳିଛନ୍ତି ନବୀନ। କ୍ୟାବିନେଟ୍ ବୈଠକରେ ମୋଟ 22 କୋଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ଅର୍ଥ, ରାଜସ୍ୱ, ଖାଦ୍ୟ ଯୋଗାଣ, ସମବାୟ, ସଂସ୍କୃତି ବିଭାଗର ପ୍ରସ୍ତାବକୁ ଅନୁମୋଦନ ମିଳିବା ସହ ପର୍ଯ୍ୟଟନ କ୍ଷେତ୍ରକୁ ଚଳଚଞ୍ଚଳ କରିବା ପାଇଁ 2016 ପର୍ଯ୍ୟଟନ ନୀତିରେ ସଂଶୋଧନ ଆଣିଛନ୍ତି ରାଜ୍ୟ ସରକାର। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ପ୍ରବାସୀଙ୍କୁ ଜୀବିକା ଯୋଗାଇ ଦେବା ଲାଗି 70,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏବେ ଆସନ୍ତୁ ନଜର ପକାଇବା ଏହି 22 କୋଟି ପ୍ରସ୍ତାବ ଭିତରେ ଆଉ କ'ଣ କ'ଣ ରହିଛି। ପ୍ରବାସୀଙ୍କ ଜୀବିକା ପାଇଁ ଖର୍ଚ୍ଚ ହେବାକୁ ଥିବା ଟଙ୍କା ଜୁନ୍ 2020ରୁ ମାର୍ଚ୍ଚ 2021 ଭିତରେ ଖର୍ଚ୍ଚ ହେବ। ଗ୍ରାମାଞ୍ଚଳରେ ଜୀବିକା ସୃଷ୍ଟି ପାଇଁ ଖର୍ଚ୍ଚ ହେବ ଏହି ଟଙ୍କା। ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନାରେ ସାମିଲ ହେବେ ଦାଦନ ଶ୍ରମିକ। କୃଷି କ୍ଷେତ୍ର ପାଇଁ ଖର୍ଚ୍ଚ ହେବ 200 କୋଟି ଟଙ୍କା, ଯାହାଦ୍ୱାରା ଉପକୃତ ହେବେ 24,50,000 ଚାଷୀ। ଏଗ୍ରିକଲଚର ଆକ୍ଟ 1956ରେ ସଂଶୋଧନକୁ ଅନୁମୋଦନ। ଇ ମାର୍କେଟ ଜରିଆରେ ଉତ୍ପାଦନକୁ ବିକି ପାରିବେ ଚାଷୀ। ମତ୍ସ୍ୟ ଚାଷ ପାଇଁ ଖର୍ଚ୍ଚ ହେବ 111.47 କୋଟି ଟଙ୍କା। ଦକ୍ଷତା ବିକାଶ ପାଇଁ ଖର୍ଚ୍ଚ ହେବ 140 କୋଟି ଟଙ୍କା। ପର୍ଯ୍ୟଟନ ପ୍ରକଳ୍ପ ଲାଗି ଇଡ୍କୋ ଜମି ଯୋଗାଇ ଦେବ। ହୋଟେଲ ରେଷ୍ଟୁରାଣ୍ଟ ଲାଗି ଜମି ଯୋଗାଇ ଦେବ ଇଡ୍କୋ। ଅଣ୍ଡର ଗ୍ରାଜୁଏଟ୍ କୋର୍ସକୁ ମିଳିବ ପ୍ରଫେସନାଲ କୋର୍ସର ମାନ୍ୟତା। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମରେ ପିଲାଙ୍କୁ ମିଳିବ ସହାୟତା। 3ରୁ 6 ବର୍ଷ ପିଲାଙ୍କୁ ମାଗଣାରେ ଯୋଗାଇ ଦିଆଯିବ ଜୋତା ଏବଂ ସ୍ୱେଟର। ଆସ୍କା ସୁଗାର କୋଅପରେଟିଭ ସୋସାଇଟିକୁ 15 କୋଟି ଟଙ୍କାର ସହାୟତା। ଶକ୍ତି ବିଭାଗ ଅଧୀନକୁ ଆସିବ ଓରେଡ଼ା ବା ଓଡ଼ିଶା ଅକ୍ଷୟ ଶକ୍ତି ଉନ୍ନୟନ ଏଜେନ୍ସି। ସୋସାଇଟି ଆକ୍ଟରେ ପରିବର୍ତ୍ତନ, ପ୍ରତି 5 ବର୍ଷରେ ନବୀକରଣ କରିବାକୁ ପଡ଼ିବ। ଅଡିଟର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯଦି କୌଣସି ବିବାଦ ହୁଏ ତେବେ ଏନେଇ ଏକ ସ୍ୱତନ୍ତ୍ର ଫୋରମରେ ଅଭିଯୋଗ କରିପାରିବେ ଅଭିଯୋଗକାରୀ। କେନ୍ଦ୍ରୀୟ ଓ ନବୋଦୟ ବିଦ୍ୟାଳୟକୁ 1 ଟଙ୍କା ଭଡ଼ାରେ ଦିଆଯିବ ଜମି। ଗ୍ରାମାଞ୍ଚଳ ଲୋକଙ୍କ ଆର୍ଥିକ ବ୍ୟବସ୍ଥାର ଉନ୍ନତି ଲାଗି ପ୍ରସ୍ତାବ ଗୃହୀତ। ବାଲେଶ୍ୱର ଜିଲ୍ଲା ସଦର ତହସିଲରେ ହିଡ଼ି ଗାଁରେ 3 ଏକର 50 ଡେସିମିଲ ଜାଗାରେ NDRFର ଗୋଟିଏ କମ୍ପାନୀର ଏକ ହେଡ୍କ୍ୱାର୍ଟର କରାଯିବା ନେଇ ଅନୁମତି। ସବୁ ଡିପାର୍ଟମେଣ୍ଟର କୋଅର୍ଡିନେସନରେ ଗୋଟେ ସ୍ପେଶାଲ ଲାଇଭଲିହୁଡ୍ ଇଣ୍ଟରଭେନ୍ସନର ଗୋଟେ ଖସଡ଼ା ପ୍ରସ୍ତୁତ କରିଛୁ, ଯାହାର ଟୋଟାଲ ବ୍ୟୟ ରାଶି ହେଉଛି ପ୍ରାୟ 17,000 କୋଟି। ଏଇଟା ଜୁନ୍ 2020ରୁ ମାର୍ଚ୍ଚ 2021 ପର୍ଯ୍ୟନ୍ତ ଏଇ ଯେଉଁ ଆଗାମୀ ଦିନରେ ଆମେ ଏଇଟା ଖର୍ଚ୍ଚ କରାଯିବ। ସେପଟେ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇବା ଲାଗି ଏକ ସଂକଳ୍ପ ପ୍ରସ୍ତାବ ପାରିତ ହୋଇଛି। ଏଥିସହିତ ମନ୍ତ୍ରୀମାନଙ୍କ ପରାମର୍ଶ ନେଇଥିଲେ ମୁଖ୍ୟମନ୍ତ୍ରୀ। ଲକ୍ଡାଉନ୍ ଅବଧି ବଢ଼ିବା ସହିତ ଅଧିକ ଆମ୍ବୁଲାନ୍ସ ମୁତୟନ ନେଇ କରାଯାଇଛି ଆଲୋଚନା। ଆଗୁଆ ଭତ୍ତା, ରାସନ, ରନ୍ଧା ଖାଦ୍ୟ, କୋଭିଡ ଯୋଦ୍ଧାଙ୍କ ବୀମାଭୁକ୍ତ କରିବା କ୍ଷେତ୍ରରେ ବଡ଼ ନିଷ୍ପତ୍ତି ନିଆଯାଇଛି। କ୍ୱାରେଣ୍ଟାଇନ୍ ଭିତ୍ତିଭୂମି, ହସ୍ପିଟାଲ ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ସେହିଭଳି ରେଳ ଷ୍ଟେସନ ଓ ସୀମା ଦେଇ ଫେରୁଥିବା ପ୍ରବାସୀମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଯେମିତି ବର୍ତ୍ତମାନ PRI ଇନଷ୍ଟିଚ୍ୟୁସନ ମାନେ ସରପଞ୍ଚଙ୍କ ନେତୃତ୍ୱରେ କ୍ୱାରେଣ୍ଟାଇନ୍ ସେଣ୍ଟର ମେଣ୍ଟେନାନ୍ସ କରୁଛନ୍ତି ଆଉ ସର୍ଭିଲାନ୍ସରେ ସାହାଯ୍ୟ କରୁଛନ୍ତି। ବର୍ତ୍ତମାନ ତା ତଳକୁ ଯାଇ ବର୍ତ୍ତମାନ ୱାର୍ଡ ଲେଭେଲ କମିଟି କୋଭିଡ ମ୍ୟାନେଜମେଣ୍ଟ ପାଇଁ ଗଠନ କରାଯିବ ରୁରାଲ ଅଞ୍ଚଳ, ରୁରାଲ ଏରିଆରେ ଏବଂ ଅର୍ବାନ ଏରିଆରେ। ଆଉ ତାଙ୍କୁ ଆମେ ସବଳ କରିବୁ, ସେମାନେ ଯେମିତି କମ୍ୟୁନିଟି ସର୍ଭିଲାନ୍ସ କରିପାରିବେ। ଏଭଳି ପରିସ୍ଥିତିରେ ଦେଖିବାକୁ ବାକି ରହିଲା ଏହି ସବୁ ଯୋଜନା କେବେ ସୁଦ୍ଧା କାର୍ଯ୍ୟକାରୀ ହେଉଛି ଆଉ କେବେ ଲୋକମାନେ ଏହାଦ୍ୱାରା ଉପକୃତ ହୋଇପାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ପଣ୍ଡାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଦ ଅର୍ଗସ୍ ଡଟ୍ ଇନ୍।